कृष्णाय वासुदेवाय हरे परमात्मने प्रणतः क्लेशनाशाय गोविन्दाय नमो नमः। सप्तम अध्याय प्रथम स्कंद। एमंते सुक मुखु शुणी सौनक आदि सर्वमुनि सुतमुनिंक मुख चाहि पुणी पूछन्ति भाव बहि। सौनक बाज व्यासंकु छाड़ी गंगा कूले नारद गले जेतेबेले चिते संशय जेते थिला नारद वाक्ये दूर हेला। से सर्वगुणे अधिकारी नारद वाक्य चिते धरी पुणी की कले पुण्य देहा कह आम्भंकु जेबे दया। हेमंते मुनिंक प्रसने कृष्ण महिमा शुणी कर्णे सुत कहन्ति तो सचिते मुनिजनंकर ग्रते। सुत उवाच से ब्रह्म नदीर पश्चिमे आश्रम सम्या प्रसनामे जहि अशेष मुनिजन एणु अनेक यज्ञ स्थान मध्ये बदरी नामे वन व्यासंक नियत आश्रम सेवने सरस्वती जले स्नान सारी प्रातः काले। कृष्ण महिमा चिंती मने मुनि बसिले जोग ध्याने निर्मल मने ध्यान करी तक्षणे प्रभु नरहरि माया सहिते हेले दृश्य जे पूर्व पुराण पुरुष जे माया त्रिगुणे जडित ज्ञान पथे मोहग्रस्त असत्य सत्य प्राय मणे आत्मार गति न प्रमाणे तेणु से जन्मादि अनर्थ जीवको हुई प्रापत ताहाको उद्धरिबा अर्थे कृष्ण भक्ति जोग पथे। रचिले भागवत वाणी जीव तरे जहा शुणी भक्ति लभे कृष्ण पादे न पड़े शोक मोह बादे। संहिता छड़े हरि बाणी सुक मुनिंकी घरे आणी स्वभावे तांक निज सुत हरसे देले भागवत विशेषे गोविंद प्रसन्ने माया न लागे तांक मने। हेमंते सुत प्रश्न शुणी मुनि सकळे मने गुणी मने संशय खेद बही कहन्ति सुत मुख चाहि। सौनक बाज माया न लागे जार चिते कि प्रयोजन तार ग्रंथे सुख स्वभावे आत्माराम ताहांक ग्रंथे किबा श्रम काहार अर्थे व्यास सुत अभ्यास कले भागवत निर्लेप जोगी से जुगते संशय लागे आम्भ जीते शुणी संशय मुनि कथा कहन्ति सुत ब्रह्मवेता। सुत उवाच स्वभावे मुनिंकर चित ग्रंथरे नुहि ग्रंथित तथापि अर्जिन पणे भजन्ति गोविंद चरणे जेणु सकळ भूते हरि
परम आत्मा रूपे पुरी। तेणु भकति अतिरेके कहती एक कुआरेके। से शुक मुनि शुद्ध चेता नित्य अभ्यासे कृष्ण कथा। भकत जन प्रिय अर्थे ଯାହାର ଜନ୍ମ ଏ ଜଗତେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ଅବଧାନେ। ଭକତ ପରୀକ୍ଷିତ କଥା ପଣ୍ଡୁନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବିରେଗ ମିଲେ ବୀରପଥେ। ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି। ପଳାଇ ଗଲା ପ୍ରାଣ କରେ ଲୁଚିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି। କାନ୍ଦଇ ଜୀବନ ବିକଳେ ଦ୍ରୋଣନନ୍ଦନ ଦେଖି କୂଳେ। ବୋଲଇ ରାଜା ମୁଖ ଚାହିଁ ମୋତେ ଯେ ନ ବରିଲୁ ତୁହି। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି। ତୋତେ ବସନ୍ତି ରାଜକୂଳେ ଅଖଣ୍ଡ ଅବନି ମଣ୍ଡଳେ। ଶୁଣି ବୋଲଇ ନୃପବର ଏବେ ହ ପାଣ୍ଡବା କର। ଏବେ ବରିଲି ସେନାପତି ଫେଡ଼ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣକୁ ମୋର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ମନ୍ତ୍ରୀଣ ନାରାଜ ପେଶିଲା ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇ ନଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିର ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳେ ପୁରିଲା ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦୁଃଖେ ଦୁଃଖୀ। ବିକଳେ କରଇ ରୋଦନ ତାପାସେ ମିଳିଲେ ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣକୁ ମୋର ଶିର ବାଣ କାଟେ ସ୍ଥାପିବି ତୋ ଚରଣ। ତେବେ ହରିବି ତୋର ଶୋକ ତୁ ଏବେ ସ୍ଥିର ଚିତ୍ତେ ଦେଖ। ସେ ବ୍ରହ୍ମ ବନ୍ଧୁ ଆତତାୟୀ ତାହାର ବୋଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ କେତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବାଳକ ବଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ। ବେଗେ ପଳାଇ ଭୂମି ଗତେ ପଶିଲା ଗହନ ବନସ୍ତେ। ପୁଣି ପଳାଇ ଘୋର ବନେ ଅନ୍ଧକ ରୁଦ୍ର ଡରେ ଯେହ୍ନେ। ତାରେ ରକ୍ଷକ କେହି ନାହିଁ ଶ୍ରମେଣ ଅସ୍ତ୍ର ନ ସଳଇ। ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମଅସ୍ତ୍ର। ତକ୍ଷଣେ ଜଳ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି।
ସଂହାର ନ ଜାଣେ ତାହାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମଶିରା ନାମ ତେଜେ ବିରାଜେ ରବି ସମ। ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି। ବ୍ରହ୍ମାସ୍ତ୍ରକୁ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଅର୍ଜୁନ ଉବାଚ ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ଶରଣ ଜନଙ୍କ ସୋଦର। ସଂସାର ନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ। ତାହାଙ୍କୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ ପ୍ରକୃତି ପରେ ତୋ ବିଶ୍ରାମ। ସ୍ୱରୂପେ ମାୟାକୁ ସଂହରୁ କୈବଲ୍ୟ ରୂପେ ତୁ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ। ଏ ଜୀବ ଲୋକେ ଘୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏଣୁ ମୋହର ଗତି ତୁହି ତୋ ମାୟା ବଳ ମୁଁ ଜାଣଇ। ଏ ଯେ ଆସଇ ବ୍ରହ୍ମସର ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋତହୁଁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି। ତୁ ତ ସକଳ ଶାସ୍ତ୍ର ଜାଣୁ ଚଳଚି ତେନ ପ୍ରମାଣୁ। ଏ ବ୍ରହ୍ମଶସ୍ତ୍ର ତେଜ ଘୋର ତୁ ବ୍ରହ୍ମଶସ୍ତ୍ରେଣ ନିବାର। ଶୁଣି ଗୋବିନ୍ଦ ମୁଖୁ ବାଣୀ ଅର୍ଜୁନ ମନେ ବନେ ଗୁଣି। ତକ୍ଷଣେ ଆଚମନ କଲା କୃଷ୍ଣଙ୍କୁ ମନେ ସୁମରିଲା। ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି। ବ୍ରହ୍ମସରକୁ ବ୍ରହ୍ମସର ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟେ ବେନିସରେ ଭୂମି କମ୍ପଇ ଥରହରେ। ଅର୍କ ନଳ ପ୍ରାୟ ଦିଶି ବେଢ଼ିଲେ ଦଶ ଦିଗ ତ୍ରାସି। ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟା ନଳ ପ୍ରାୟ ଦିଶି। ବହିବା ପ୍ରାୟ ତ୍ରିଭୁବନ ଦେଖି ଡରିଲେ ସର୍ବଜନ। ତେଜେ ତାପିତ ତ୍ରିଭୁବନ ତା ଦେଖି ତକ୍ଷଣେ ଅର୍ଜୁନ। କୃଷ୍ଣ ବୋଇଲେ ଶୁଣ ବୀର ଅସ୍ତ୍ରେ ସେ ଅସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହାରିଲା ଆଣି। ରଥୁ ଓହ୍ଲାଇ ମହାରୋଷେ ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୋଷେ ଶିର ଝୁଣି ଆକର୍ଷି ପାଡ଼ିଲା ଧରଣୀ। କରଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଧେ। ବରୁଣ ପାଶ କୁସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି। ଅର୍ଜୁନ ମନେ ଦୟା ବହି ରାଜସଦନେ ନେବା ପାଇଁ। ରଥର ଦଣ୍ଡେ ବାନ୍ଧେ ଆଣି ଦେଖି ବୋଲନ୍ତି ଚକ୍ରପାଣି। ଏ ବ୍ରହ୍ମ ବନ୍ଧୁ ବତ୍ସ ଦ୍ରୋହୀ ଏହାକୁ ଦଣ୍ଡେ ହେନ ଥୋଇ। ମନେ ତୁ ଅନ୍ୟ ନ ବିଚାର ବେଗେ ହାର ପ୍ରାଣ ହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନେ।
ଏ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ ବାଳବନିତା ନିଦ୍ରାଗତ। ଶରଣାଗତ ରଥହୀନ ସଙ୍କଟେ ଦେଖି ରିପୁଜନ। ଏହାଙ୍କୁ ବଧ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ତାଙ୍କୁ ମାରନ୍ତେ ବହୁ ପୁଣ୍ୟ ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି। ବୋଇଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା। ବେଗେ ହାର ପ୍ରାଣହର ନିମିଷେ ବିଳମ୍ବନ କର। ଏ ପାପୀ ଆତତାୟୀନର ବାଳକ ହନ୍ତା ଏ ତୁମ୍ଭର। ଯାହାର ଆଶ୍ରେ ଭୋଗ କଲା ତାର ପ୍ରିୟ ଏ ଚିନ୍ତିଲା। ଏଣୁ ଏ କୂଳ ପାଂଶୁପଣେ ନିତ୍ୟ ବଞ୍ଚଇ ଘୋର ବନେ। ସୁତବାଚ ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁସୁତ। ଦ୍ରୌପଦୀ ଆଗେ ନେଇ ଦେଲା ତୋରିପୁ ସମ୍ଭାଳ ବୋହିଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ରୂପ ଚାହିଁ ତକ୍ଷଣେ ଚିତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତ ସ୍ୱଭାବେ ଦ୍ରୋଣ ଗୁରୁସୁତ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ବୋଲଇବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷେ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ। ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁପଣେ ଶିଖାଇଲା। ସେହିଟି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣା ସମ୍ଭୂତ। ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ହାର ଜନନୀ।
ସ୍ୱାମୀର ସଙ୍ଗେ ସେ ନମଲା, ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାଗ, ଏ ନୁହେଁ ତୁମ୍ଭ ଦଣ୍ଡ ଯୋଗ୍ୟ। ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା, ସୁପନ୍ୟବତୀ ପତିବ୍ରତା। ରୋଦନ ନ କରୁ ସେ ଶୋକେ, ମୋହର ପ୍ରାୟେ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ପଣେ, କୋପ ସମ୍ପାଦେ ବିପ୍ରଗଣେ। ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ର ମନ୍ୟୁ ସହେ। ସୁତବାଚ ଦ୍ରୌପଦୀ ଧର୍ମ ନ୍ୟାୟବାଣୀ, ହରଷେ ଯୁଧିଷ୍ଠିର ଶୁଣି। ଶୁଣି ନକୁଳ ସହଦେବ, ସାତ୍ୟକୀ ଅର୍ଜୁନ ପାଣ୍ଡବ। ଗୋବିନ୍ଦ ଆଦି ଶୁଣି କରି, କୁନ୍ତୀ ସହିତେ ଯେତେ ନାରୀ। ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ, କଟାକ୍ଷେ ଅରୁଣ ଲୋଚନ। କୋପେ ଅନାଇ କୃଷ୍ଣ ମୁଖେ, ବୋଲନ୍ତି ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼୍ଗେ କାଟି ଶିର, ଏହାକୁ ନରକୂଧର। କି ପ୍ରୟୋଜନ କିବା ଅର୍ଥେ, ଏ ପାପୁ ତରିବ କେମନ୍ତେ। ଶୟନେ ଶିଶୁ ବଧ କଲା, ସ୍ୱଭାବେ ଜିଉଁ ଜିଉଁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖ ଶୁଣି। ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ବାଚ ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ ଆତତାୟୀ କର୍ମ କରେ, ଅଧର୍ମ ମାର୍ଗେ ଶସ୍ତ୍ର ଧରେ। ଜୀବନ ଥାଉଁ ସେ ମରନ୍ତି, ଅନ୍ତେ ନରକ ପଥ ଚିନ୍ତି। ମରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ, ତୁ ଯେ ବୋଇଲୁ ଅବହେଳେ। ତୋହର ପୁତ୍ର ଶତ୍ରୁ ମାରି, ଶିର ଚରଣେ ପୂଜା କରି। ଖଣ୍ଡିବ ପୁତ୍ର ଶୋକ ତେବେ, ମୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜ ହର, ଜୀବନ ମୃତ୍ୟୁ ପ୍ରାୟେ କର। ଶାସ୍ତି ଲାଞ୍ଛନେ ବିହରୁ, ଏ ବିପ୍ର ଜୀବନେ ନ ମରୁ। ଶୋକ ନ ଥାଇ କୃଷ୍ଣା ଚିନ୍ତେ, ଏକଥା କର ଭୀମ ହିତେ। ଏକଥା ମୋର ସନ୍ମତ, ଶୁଣି ଅର୍ଜୁନ କୃତ କୃତ୍ୟ। ତକ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି। ଆଣି ଥୋଇଲା ବାହୁ ବଳେ, ଦ୍ରୌପଦୀ ଦେବା ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ହୀନ, ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା।
କେଶବ ପନ ଧନ ହରି ତାହାକୁ ରାଜ୍ୟୁ ଦୂର କରି। ବ୍ରାହ୍ମଣ ଦଣ୍ଡ ଏହି ମତେ ମରଣ ଲଭଇ ଜୀବନ୍ତେ। ଦ୍ରୋଣକୁ ମରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏତେ ଏତେ। ଦହନ କଲେ ଦୁଃଖ ମନେ ବେହ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଦ୍ରୋଣିଗ୍ରହୋ ନାମ